ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବହୁ ସମସ୍ୟାର ସମ୍ମୁଖୀନ ହେବେ। ମନ ଚଞ୍ଚଳ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବ। ଋଣ ଏବଂ ଶତ୍ରୁଙ୍କୁ ନେଇ ବିଚଳିତ ମଧ୍ୟ ରହିବେ। ଆଜି ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ପରିବାରରେ ଅଚାନକ ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ ଏବଂ ଦୀର୍ଘ ଦିନ ଧରି ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେବ। ଦୀର୍ଘ ଦିନର ବନ୍ଧୁଙ୍କ ସହିତ ଶତ୍ରୁତା ଲକ୍ଷ୍ୟ କରିବେ ଏବଂ ପୈତୃକ ସମ୍ପତ୍ତିରେ ମଧ୍ୟ କିଛି ନା କିଛି ସମସ୍ୟା ଲାଗି ରହିବ। ଆଜି ପ୍ରତିକାର ଆପଣ କରନ୍ତୁ। ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଓଂ ଶନୈଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଆଜିର ଶୁଭରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 8। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଦାମ୍ପତ୍ୟ ଜୀବନରେ ଆଜି ଅସ୍ଥିରତା ଲକ୍ଷ୍ୟ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଆଜି କିଛି ନା କିଛି ତିକ୍ତତା ବଢ଼ିବ। କୌଣସି କଥାକୁ ନେଇକି ମଧ୍ୟ ମତାନ୍ତର ମନାନ୍ତର ଲକ୍ଷ୍ୟ କରିବେ। ଦୀର୍ଘ ଦିନର ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେବ। ବ୍ୟାପାରରେ ମଧ୍ୟମ ଧରଣର ସ୍ଥିତି ଲକ୍ଷ୍ୟ କରିବେ। ବ୍ୟାପାରରେ ଅଚାନକ କିଛି ନା କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିବ। ମନ ଭିତରେ ଡର ଏବଂ ଚିନ୍ତା ମଧ୍ୟ ବଢ଼ିବ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ ବିଶେଷ କରି ଯାହା ବି ଇଚ୍ଛା ରଖୁଛନ୍ତି ଚାକିରିକୁ ନେଇକି, ଆଜି ମଧ୍ୟ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଅଧିକା ଶାରୀରିକ ପରିଶ୍ରମ କଲାପରେ ମଧ୍ୟ ସଫଳତା ପାଇବେ ନାହିଁ। ଦୀର୍ଘ ଦିନ ଧରି ପ୍ରୟାସ କରୁଥିବା ଉନ୍ନତି ପଦୋନ୍ନତି ମଧ୍ୟ ବିଳମ୍ବ ହେବ। ବିବାହର ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ ଏବଂ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେବ। ପରିବାରରେ ଅଶାନ୍ତି ଲକ୍ଷ୍ୟ କରିବେ। ପରିବାରରେ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଆଜି ପ୍ରତିକାର କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 7 ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଋଣ ଅଧିକ କରିବେ। ଋଣକୁ ନେଇକି ମଧ୍ୟ ଚିନ୍ତା ଅଧିକ ବଢ଼ିବ। ସମ୍ପର୍କରେ ଫାଟ ସୃଷ୍ଟି ହେବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ଦୀର୍ଘ ଦିନ ଧରି ଭୋଗୁଥିବା ରୋଗରୁ ମଧ୍ୟ ଉପଶମ ମିଳିବ। କର୍ମକ୍ଷେତ୍ରରେ ସଂଘର୍ଷ କରି ସଫଳତା ପାଇବେ ଏବଂ ପରିବାରରେ ଆର୍ଥିକ ସ୍ଥିତିକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ବହୁ ଦିନ ଧରି ପ୍ରୟାସ କରୁଥିବା କାର୍ଯ୍ୟରେ ଆଜି ମଧ୍ୟ ସଫଳତା ମିଳିବ ଆପଣଙ୍କୁ ମିଳିବ ନାହିଁ ଏବଂ ମାନସିକ ଚିନ୍ତା ମଧ୍ୟ ବଢ଼ିବ। ଆଜି ପ୍ରତିକାର କରନ୍ତୁ। ଓଂ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ବୁଦ୍ଧି ବଳରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ବହୁଦିନ ଧରି ପରିଶ୍ରମ କରୁଥିବା କାର୍ଯ୍ୟରେ ଆଜି ସଫଳତା ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆପଣ କରିବେ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିବାର ଯୋଗ ମଧ୍ୟ ରହୁଛି। କମ୍ ଖର୍ଚ୍ଚରେ ବ୍ୟାପାର କରି ସଫଳତା ମଧ୍ୟ ଅର୍ଜନ କରିବେ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ସମ୍ପତ୍ତିର ସୁଖ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ। ପ୍ରତିକାର ଆଜି କରନ୍ତୁ। ଓଂ ଗଂ ଗଣପତୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ମୀନ ରାଶି ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସଫଳତା ପ୍ରାପ୍ତ କରିବେ। ପରିବାରରେ ଶାନ୍ତି ରହିବ। ମାତୃତୁଲ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ମଧ୍ୟ ମିଳିବ। ବାହନ ସମ୍ପତ୍ତି ଇତ୍ୟାଦିର ସୁଖ ପ୍ରାପ୍ତ ହେବ। ବ୍ୟାପାରରେ ଉନ୍ନତି ଲାଭ କରିବେ। ପରିବାରରେ କିଛି ସମସ୍ୟା ମଧ୍ୟ ଦେଖାଦେବ ଏବଂ ଅନ୍ୟକୁ ଅର୍ଥ ଋଣ ଆକାର ଦେଇ ଚିନ୍ତିତ ମଧ୍ୟ ରହିବେ। ଋଣ ପାଇ ପ୍ରାପ୍ତ କରିବାରେ ବିଳମ୍ବ ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ। ଓଂ ନମଃ ଭଗବତେ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଧଳା। ଆଜିର ଶୁଭ ସଂଖ୍ୟା